ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି। ଆଉ ଉଠ ଜାଗ ଓଡ଼ିଶା ମଞ୍ଚରେ ଆମେ କେବଳ ସମସ୍ୟା କଥା ତ କଥା ହଉନୁ, ଆମେ ସମାଧାନ କଥା ବି କଥା ହଉଛୁ। ତେଣୁ କେଶ ଝଡ଼ିବା, କେଶ ଧଳା ହେବା, ପ୍ରିମେଚ୍ୟୁର ଗ୍ରେଇଂ ବା ଚନ୍ଦା ହେଇଯିବା, ଏସବୁ କ'ଣ ପାଇଁ ହୁଏ ଆଉ ତାକୁ ଆମେ କେମିତି ରୋକିପାରିବା, ସେ ବିଷୟରେ କିଛି କଥା ହେବା ପାଇଁ ଆମ ସହିତ ଅଛନ୍ତି ଡର୍ମାଟୋଲୋଜିଷ୍ଟ କିଶନ ସାର୍, ଆଉ ଆମ ସହିତ ଅଛନ୍ତି କସ୍ମେଟୋଲୋଜିଷ୍ଟ ଅନନ୍ଦ ବାବୁ। ତାଙ୍କୁ ଡାକିବା ଆମର ଆଜିର ଏପିସୋଡ଼କୁ, ଆଉ ତାଙ୍କ ସହିତ କଥା ହେବା ଡର୍ମାଟୋଲୋଜି ଆଉ କସ୍ମେଟୋଲୋଜିରେ କେଉଁ ପ୍ରକାରର ଟ୍ରିଟମେଣ୍ଟସ୍ ସଲ୍ୟୁସନ୍ସ ଅଛି ହେୟାର ଲସ୍, ହେୟାର ଗ୍ରୋଇଂ ଆଉ ବାଲ୍ଡନେସ୍ ପାଇଁ। କିଶନ ବାବୁ ଆଉ ଅନନ୍ଦ ବାବୁଙ୍କୁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏ ଏପିସୋଡ଼ରେ। ସ୍ୱାଗତ କରୁଛି ଆପଣ ଦୁଇ ଜଣଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ଼କୁ। କିଶନ ବାବୁ, ଗୋଟେ କମନ୍ ଥଟ୍ ପ୍ରସେସ କି ଯିଏ ଚନ୍ଦା ହେଇଯାଉଛି ସେ ହେରିଡ଼ିଟରୀ ତାର ହେୟାର ଲସ୍ର ପ୍ରୋବ୍ଲେମ୍ ଅଛି, ବା ଯେଉଁମାନଙ୍କ ଚୁଟି ଧଳା ହେଇଯାଉଛି ତାଙ୍କ ଲାଇଫ୍ ଷ୍ଟାଇଲ୍ ନିହାତି ଭାବରେ ଖରାପ, ଇଜ୍ ଇଟ୍ ଆକ୍ଚୁଆଲି ଟ୍ରୁ? ଆମ ଯେଉଁ ମେଲ୍ ପ୍ୟାଟର୍ନ ଆଉ ଫିମେଲ୍ ପ୍ୟାଟର୍ନ ବଲ୍ଡନେସ୍, ମେଲ୍ ପ୍ୟାଟର୍ନ ଫିମେଲ୍ ପ୍ୟାଟର୍ନ ମାନେ ଯେଉଁ ମଝିରୁ ଯେଉଁ ଚନ୍ଦା ହେଇଯିବା, ସେଇ ଟାଇପ୍ ଅଫ୍ ବଲ୍ଡନେସ୍ଟା ହେରିଡ଼ିଟରୀ ଥାଇପାରେ, କିନ୍ତୁ ଗୋଟେ ଫ୍ୟାକ୍ଟର ସେଇଟା ମେନ୍ ଫ୍ୟାକ୍ଟର ନୁହଁ, ସେଇଟା ୱାନ୍ ଅଫ୍ ଦ ଫ୍ୟାକ୍ଟର୍ସ, କିନ୍ତୁ ହେରିଡ଼ିଟି ନଥିଲେ ବି ହେୟାର ଲସ୍ ହେଇପାରେ। ସେକେଣ୍ଡ ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଯେଉଁ ଆମର ପ୍ରିମେଚ୍ୟୁର ଗ୍ରେଇଂ, ଯାହାକୁ ପ୍ରିମେଚ୍ୟୁର କେନାଇଟିସ୍ କୁହନ୍ତି, ଯେଉଁଟା ଚୁଟି ଧଳା ହେଇଯିବା ଯେଉଁଟା ଆମେ କହୁ, ସେଇଟା ବି ଆକ୍ଚୁଆଲି କିଛି ଆମ ଲାଇଫ୍ଷ୍ଟାଇଲ୍ ସାଙ୍ଗରେ ଡାଇରେକ୍ଟ ରିଲେସନ୍ ନାହିଁ। ମେଜରିଟି ଅଫ୍ ଦ କେସ୍ରେ ପ୍ରିମେଚ୍ୟୁର ଗ୍ରେଇଂ ଇଜ୍ ହେରିଡ଼ିଟ୍ରି, 90% କେସେସ୍ ଯେଉଁ ଚୁଟି ଧଳା ପଡ଼େ ଦେଖାଯାଇଛି ତାଙ୍କ ବଂଶଗତ ଥାଇପାରେ, ଏଇ କେସ୍ରେ ବଂଶଗତ ଥାଏ, କିନ୍ତୁ ଅଗେନ୍ ଆଉ ବି ତାର ଅନ୍ୟ ଫ୍ୟାକ୍ଟର୍ସ ରହିଛି, ଯେମିତି ଥାଇରଏଡ଼୍ ପ୍ରୋବ୍ଲେମ୍, କିମ୍ବା ଭିଟାମିନ୍ B12 ଅଭାବ ହେଲେ, କିମ୍ବା ହେମୋଗ୍ଲୋବିନ୍ କମିଗଲେ, କିମ୍ବା ଭାବନ୍ତୁ ଜଣେ ବହୁତ ଷ୍ଟ୍ରେସ୍ଫୁଲ୍ ଏନ୍ଭାୟରମେଣ୍ଟରେ ଅଛି, କିମ୍ବା ଗୋଟେ ପଲ୍ୟୁଟେଡ୍ ଏନ୍ଭାୟରମେଣ୍ଟରେ ଅଛି, କିମ୍ବା ତାଙ୍କର କେମୋଥେରାପି ଚାଲିଛି, ଅନ୍ୟ ଅନ୍ୟ ରୋଗ ପାଇଁ ଅନ୍ୟ ଅନ୍ୟ ଔଷଧ ଚାଲିଛି, ଏଇଗୁଡ଼ା କମନ୍ କାରଣ ହେଲା ପ୍ରିମେଚ୍ୟୁର ଗ୍ରୋଇଂର। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅବିକା ଦେଖାଯାଇଛି, ରିସର୍ଚ୍ଚ କହୁଛି କି କିଛି କାରଣ ନଥାଇକି ବି, ଗୋଟେ ଲାଇଫ୍ଷ୍ଟାଇଲ୍ ଭଲ ଅଛି, ଖାଦ୍ୟ ପାଣି ନିଦ ଡାଏଟ୍ ଏକ୍ସରସାଇଜ୍ ସବୁ ଭଲ ଥାଇକି ବି ଜଣ ଜଣଙ୍କର ପ୍ରିମେଚ୍ୟୁର ଗ୍ରୋଇଂ ହେଇପାରେ। କିଶନ ବାବୁ, ଏଇଠି ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ କି ଯେଉଁମାନେ ଚନ୍ଦା ହେଇଯାଉଛନ୍ତି, ଡଜ୍ ଦିସ୍ ମିନ୍ କି ସେମାନେ ଅନହେଲ୍ଦି, ନା ଗୋଟେ ଲୋକ ପୁରା ପ୍ରପର୍ଲି ହେଲ୍ଦି ଥାଇକି ବି ଚନ୍ଦା ହେଇଯାଇପାରେ? ସବୁଠୁ କମନ୍ କାରଣ ହେଲା ଚନ୍ଦା ହେବାର ବିକଜ୍ ଅଫ୍ ହର୍ମୋନାଲ୍ ଚେଞ୍ଜେସ୍, ଯେଉଁ ଆମର ମଝିରୁ ଖାଲି ହେଇଯାଏ, ମେଲ୍ କର କିମ୍ବା ଫିମେଲ୍ କର, ଯାହାକୁ ଆମେ ଆଣ୍ଡ୍ରୋଜେନେଟିକ୍ ଆଲୋପେସିଆ କହୁ, କିମ୍ବା ମେଲ୍ ଅର୍ ଫିମେଲ୍ ପ୍ୟାଟର୍ନ ହେୟାର ଲସ୍ କହୁ, ସେଇଟା ସବୁଠୁ କମନ୍ ଟାଇପ୍ ଅଫ୍ ବଲ୍ଡନେସ୍ ଯେଉଁଟା ଆମେ ଦେଖୁଛୁ ଡେ ଟୁ ଡେ କ୍ଲିନିକାଲ୍ ପ୍ରାକ୍ଟିସ୍ରେ। ଆମର ବଡିରେ ଗୋଟେ ହର୍ମୋନ୍ ଅଛି ଟେଷ୍ଟେଷ୍ଟ୍ରନ୍, ଯେଉଁଟା କନ୍ଭର୍ଟ ହେଇକି 5-ହାଇଡ୍ରକ୍ସି ଟେଷ୍ଟେଷ୍ଟ୍ରନ୍କୁ ଏଇ ପର୍ଟିକୁଲାର ଏରିଆରେ ହର୍ମୋନାଲ୍ ଆକ୍ଟିଭିଟି ହେଇକି ସେ ଏରିଆଟା ବଲ୍ଡ ହୁଏ, ତାହେଲେ ତାକୁ ମେଲ୍ କିମ୍ବା ଫିମେଲ୍ ପ୍ୟାଟର୍ନ ବଲ୍ଡନେସ୍ କୁହନ୍ତି। ସେଇଟା ଆମର ହର୍ମୋନାଲ୍ ଚେଞ୍ଜେସ୍ରୁ ହୁଏ, ସେଇଟା ଆଗରେ ଦେଖାଯାଉଥିଲା ସେଇଟା 30s, 40s, 50s ଆରମ୍ଭ ହେଉଥିଲା, ଆଜିଠୁ 20-30 ବର୍ଷ ପୂର୍ବରୁ ଟିକେ ଲେଟ୍ ଏଜ୍ରୁ ହେଉଥିଲା, କିନ୍ତୁ ପ୍ରେଜେଣ୍ଟ ଡେ ଆମେ ଦେଖୁଛୁ ସେଇଟା କମନ୍ଲି ଜଲ୍ଦି ଏଜ୍ରେ ହେଉଛି। ଆମେ ଦେଖୁଛୁ ଷ୍ଟ୍ରେସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଲାଇଫ୍ରେ, ଷ୍ଟ୍ରେସ୍ ବଢ଼ିଗଲାଣି, ଡେ ଟୁ ଡେ ଷ୍ଟ୍ରେସ୍, ଏଜୁକେସନାଲ୍ ଷ୍ଟ୍ରେସ୍, ପରଫର୍ମାନ୍ସ ଷ୍ଟ୍ରେସ୍, ଆମର ପ୍ରଫେସନାଲ୍ ଷ୍ଟ୍ରେସ୍, ଫ୍ୟାମିଲି ଷ୍ଟ୍ରେସ୍, ଏଇ ଷ୍ଟ୍ରେସ୍ରୁ ଦେଖାଯାଉଛି ସେ ହର୍ମୋନାଲ୍ ଚେଞ୍ଜେସ୍ ଜଲ୍ଦି ହେଉଛି, ଯାହାଦ୍ୱାରା ସେ ବଲ୍ଡନେସ୍ଟା ଜଲ୍ଦି ହେଉଛି। ତ ଖାଦ୍ୟ ପାଣି ନିଦ ଡାଏଟ୍କୁ ଡେଫିନେଟ୍ଲି ଏଇଗୁଡ଼ା ଫ୍ୟାକ୍ଟର୍ସ ଇନ୍ଫ୍ଲୁଏନ୍ସ କରେ। ସ୍ୱାସ୍ଥ୍ୟଗତ ସମସ୍ୟା ବୋଲି କୁହାଯିବ କି? ନାଇଁ, ଏଇଟା ଗୋଟେ କସ୍ମେଟିକ୍ ପ୍ରୋବ୍ଲେମ୍ କୁହାଯିବ, ୟାକୁ ହେଲ୍ଥ ଇସ୍ୟୁରେ ଆମେ ଆଡ୍ କରିବା ନାହିଁ। ଗୋଟେ ହେୟାର ଲସ୍ ହେଉଛି ମାନେ ତା ସାଙ୍ଗରେ ହେଲ୍ଥର କିଛି ଡାଇରେକ୍ଟ ରିଲେସନ୍ ଆମେ ଦେବା ନାହିଁ। ଏଇଠି ମୁଁ ଅନନ୍ଦ ବାବୁଙ୍କ ପାଖକୁ ଆସିବି। ଅନେକ ଦର୍ଶକ ଥିବେ ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ କସ୍ମେଟୋଲୋଜିରେ ହେୟାର ଲସ୍ ବା ହେୟାର ଗ୍ରୋଇଂ ବା ଇଭେନ୍ ବାଲ୍ଡନେସ୍ର ସଲ୍ୟୁସନ୍ କ'ଣ ଜାଣିନଥିବେ, ତ ହ୍ୱାଟ୍ କସ୍ମେଟୋଲୋଜି ହାଜ୍ ଟୁ ଅଫର୍? କସ୍ମେଟୋଲୋଜିରେ ଆପଣ ତିନି ପ୍ରକାର ମ୍ୟାନେଜମେଣ୍ଟ ହେୟାର ଲସ୍ର, ୱାନ୍ ଇଜ୍ ମେଡ଼ିକାଲ୍ ମ୍ୟାନେଜମେଣ୍ଟ, ଯେଉଁଟା ଆମେ ଜେନେରାଲ ମେଡ଼ିସିନ୍ ଦେଉଛେ ଯେଉଁ ଡେଫିସିଏନ୍ସିକି କଭର୍ କରିବାକୁ, ଯେମିତି ବାୟୋଟିନ୍ ଦିଆହେଉଛି, ଫିନେଷ୍ଟ୍ରେଡ଼୍ ଦିଆହେଉଛି, ମିନୋକ୍ସିଡ଼ିଲ୍ ଦିଆହେଉଛି। ସେକେଣ୍ଡ ଇଜ୍ ସର୍ଜିକାଲ୍ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟା ହେୟାର ଟ୍ରାନ୍ସପ୍ଲାଣ୍ଟ ଆପଣ ଫଲିକୁଲାର ୟୁନିଟ୍କୁ କଲେକ୍ଟ କରିକି ପୁଣି ଯେଉଁଠି ଯେଉଁ ଏରିଆ ନାହିଁ ପର୍ଟିକୁଲାର ସେଇ ଏରିଆରେ ଇମ୍ପ୍ଲାଣ୍ଟ କରାହେଉଛି। ଆଣ୍ଡ ଥାର୍ଡ ୱାନ୍ ଇଜ୍ କସ୍ମେଟିକ୍, ସେ କସ୍ମେଟିକ୍ ପାର୍ଟଟା ମୋଷ୍ଟଲି ମେଜୋଥେରାପି, ଷ୍ଟେମ୍ ସେଲ୍, PRP ଏଗୁଡ଼ା କରିକି ବି ହେୟାର ଗ୍ରୋଥ୍ କରାହେଉଛି। ଇଟ୍ ଏଇଟା ମେଡ଼ିକାଲ୍ ଗ୍ରାଉଣ୍ଡରେ ବି ଆସୁଛି। ଆଉ ଥାର୍ଡ ୱାନ୍ ହେଉଛି ଆପଣଙ୍କ କସ୍ମେଟିକ୍, ଯେଉଁଟା କହିଲେ ଖାଲି ଲୁକ୍ସ ଚେଞ୍ଜ କରିବା ପାଇଁ କିଛି ଡେନ୍ସ ପାଉଡ଼ର ମିଳୁଛି, ଯେ ଆପଣ ବଲ୍ଡନେସ୍ଟାକୁ କଭର୍ କରିବା ପାଇଁ ଟେମ୍ପରାରୀ। ଆଉ ସର୍ଟନ୍ ପ୍ୟାଚେସ୍ ୟୁଜ୍ କରୁଛନ୍ତି ଲୋକ, ୱିକ୍ କହୁଛନ୍ତି ଯାହାକୁ, ବଣ୍ଡିଂ ବା ୱେଭିଂ, ନ୍ୟାଚୁରାଲ ହେୟାର ୱେଭିଂ, ସେଇଟା ନ୍ୟାଚୁରାଲ ନୁହଁ, ସେଇଟା ହେୟାର ୱେଭିଂ ମିନ୍ସ ଆର୍ଟିଫିସିଆଲ କସ୍ମେଟିକ୍। ପୁଣି ଫେରିବି କିଶନ ବାବୁଙ୍କ ପାଖକୁ। କିଶନ ବାବୁ, ବର୍ତ୍ତମାନର ଆପଣ କହିଲେ କି ଷ୍ଟ୍ରେସ୍ ଲେଭେଲ୍ ବଢ଼ିଗଲାଣି, ସିଏ ୱାର୍କ ଷ୍ଟ୍ରେସ୍ ହଉ ବା ଷ୍ଟଡି ଷ୍ଟ୍ରେସ୍ ହଉ, ତ ଆମେ କ'ଣ ସବୁ ମିନିମମ୍ ପ୍ରିକସନ୍ସ ନେଲେ ପ୍ରିମେଚ୍ୟୁର ହେୟାର ଗ୍ରୋଇଂ ଆଉ ହେୟାର ଲସ୍ରୁ ନିଜକୁ ପ୍ରୋଟେକ୍ଟ କରିପାରିବା? ଯଦି ବି ଆମ ପାଖରେ ଟାଇମ୍ କମ୍,
ସେ କମ୍ ଟାଇମ୍ରେ ବି ଆମେ କିଛି ଭଲ ଡାଏଟ୍ ଆଡ଼୍ କରିପାରିବା, ଯେମିତି କେତେଗୁଡ଼ା ଜିନିଷ ଅଛି ଯେଉଁଟା ଡାଏଟ୍ରେ ନିହାତି ଆଡ଼୍ କରିବା ଦରକାର, ସ୍ପ୍ରାଉଟ୍ସ ଆମେ ଆଡ଼୍ କରିପାରିବା, ୱି କ୍ୟାନ୍ ଗୋ ଫର୍ ଆଲମଣ୍ଡସ୍, ଆମେ ଯେତେ ୟେଲୋ ଅରେଞ୍ଜ ଆଣ୍ଡ ରେଡ୍ କଲର୍ର ଫ୍ରୁଟ୍ସ ଭେଜିଟେବଲ୍ସ ଆଡ଼୍ କରିବା, ଲିଫି ଭେଜିଟେବଲ୍ସ ଆଡ଼୍ କରିହେବ ଡାଏଟ୍ରେ, ଆମର ଏଗ୍ ଆଣ୍ଡ ଫିସ୍, ଯଦି ଆମେ ନନ୍ଭେଜ୍ ପ୍ରିଫର୍ କରୁଛୁ, ଏଗ୍ ଆଣ୍ଡ ଫିସ୍ ଇଜ୍ ଗୁଡ୍ ଫର୍ ହେୟାର୍ ରାଦର୍ ଦେନ୍ ଚିକେନ୍ ମଟନ୍, ଆଉ ତା ସାଙ୍ଗରେ ମିଲ୍କ ପ୍ରଡକ୍ଟସ୍, କେତେଗୁଡ଼ା କମନ୍ ଡାଏଟ୍ରି ଜିନିଷ ଅଛି ଯେଉଁଟା କ୍ୟାଲସିୟମ୍ ଆଇରନ୍ ଆଣ୍ଡ ପ୍ରୋଟିନ୍ ରିଚ୍ ଡାଏଟ୍ ଆମେ ଡେ ଟୁ ଡେ ଆଡ଼୍ କରିବା ଦରକାର, ଯେଉଁଟା ଯାହା ଦେହରେ ବେଶୀ ଟାଇମ୍ ବି ଲାଗିବନି ତାକୁ କୁକ୍ କରିବା ପାଇଁ, ଆଉ ଯେଉଁଟା ଆମକୁ ଡାଏଟ୍ ପାଇଁ ଆମ ବଡି ପାଇଁ ବି ବେଟର୍ ରହିବ। ସେକେଣ୍ଡ ହେଲା ଗୁଡ୍ ସ୍ଲିପ୍, 6 to 8 hours ଅଫ୍ ଗୁଡ୍ ସ୍ଲିପ୍ ଇଜ୍ ଭେରି ମଚ୍ ରିକ୍ୱାର୍ଡ ଆଣ୍ଡ ଅଲୱେଜ୍ ଅର୍ଲି ଟୁ ବେଡ୍ ଆଉ ଅର୍ଲି ଟୁ ରାଇଜ୍ ହେଲା ବେଟର, ଆଟ୍ଲିଷ୍ଟ 2 to 3 liters ପାଣି ପିଇବା ଦରକାର। ଏକ୍ସରସାଇଜ୍, ଏନି କାଇଣ୍ଡ ଅଫ୍ ଫିଜିକାଲ୍ ଆକ୍ଟିଭିଟି, କାର୍ଡିଓ ଏକ୍ସରସାଇଜ୍, ଜଗିଂ, ଟ୍ରେଡମିଲ୍, ସ୍ୱିମିଂ କିମ୍ବା ମର୍ଣ୍ଣିଂ ୱାକ୍, ବ୍ରିସ୍କ ୱାକିଂ, କିଛି ବି ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ ଆମ ଲାଇଫ୍ରେ ସମସ୍ତଙ୍କୁ ଦରକାର। ଅନନ୍ତ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, କୋଉ କୋଉ ସେଲିବ୍ରିଟିଜ୍ ମାନେ ପର୍ମାନେଣ୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ କରିଛନ୍ତି ବଲିଉଡ୍ରେ? ଆପଣଙ୍କର ସଲମାନ ଖାନ୍ ଏ ତ ବହୁତ କରିଛନ୍ତି, ଯାହା ନାଁ କହିବେ ବହୁତ କରିଛନ୍ତି। ବଣ୍ଡିଂରେ ଅଛନ୍ତି ପରହାପ୍ସ ଅମିତାଭ ବଚ୍ଚନ, ସେ ହେୟାର ଦେଖନ୍ତୁ ତାଙ୍କର, ମାନେ ହମ୍ ଫିଲ୍ମ ବେଳେ ଆପଣ ଦେଖିବେ ଗୋଟେ ଏମିତି ଡିଫରେନ୍ସ ଆସିଯାଇଥିଲା, ମିନିଚୁରାଇଜେସନ୍ ଷ୍ଟାର୍ଟ ହେଇଥିଲା, ସେଇଟା ଯଦି ଆପଣ ରିମାର୍କ କରିବେ ଆଉ ଏବେ ଦେଖିବେ, ଦ୍ୟାଟ୍ ଇଜ୍ ପିଓର୍ ବଣ୍ଡିଂ ଆଣ୍ଡ ଭେରି ୱେଲ୍ ମେଣ୍ଟେନ୍ ବଣ୍ଡିଂ, ନୋ ବଡି ନୋଜ୍, କେହି ଜାଣିପାରିବନି କି ଏଇଟା ଗୋଟେ ବଣ୍ଡିଂ, ସେମିତି ଏକ୍ସପର୍ଟକୁ ସେ ରଖିଛନ୍ତି। ଆଉ ବଲିଉଡ୍ରେ ସେମିତି କିଏ ସେଲିବ୍ରିଟିଜ୍ ଅଛନ୍ତି ଯେଉଁମାନେ ବଣ୍ଡିଂ ବା ଟ୍ରାନ୍ସପ୍ଲାଣ୍ଟେସନ୍ କରିଛନ୍ତି? ଶୁଭ୍ରାଂଶୁ ନାୟକ ଲୁନା ବାବୁ ସେ କରୁଛନ୍ତି, ଆଉ ବହୁତ ଲୋକ ଅଛନ୍ତି, ମୁଁ ଏମିତି ନାଁ କହିବାଟା ଏଠି ଠିକ୍ ଲାଗିବନି। ଥ୍ୟାଙ୍କ ୟୁ ଭେରି ମଚ୍ ବୋଥ ଅଫ୍ ୟୁ, ବହୁତ ଭଲ ଲାଗିଲା ଆପଣମାନେ ଆସିଲେ ଆମ ଶୋକୁ। ଥ୍ୟାଙ୍କ ୟୁ ୱାନ୍ସ ଅଗେନ୍। ଆଜିର ଏପିସୋଡ୍ ଆକ୍ଚୁଆଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଏପିସୋଡ୍ ଥିଲା, କାରଣ ଆମ ଲାଇଫ୍ରେ କେଶର କ'ଣ ମହତ୍ତ୍ୱ ଅଛି, ଆମେ କେଶର ଯତ୍ନ କେମିତି ନେବା, ଯଦି ଚୁଟି ଝଡ଼ୁଛି ତା ପାଇଁ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ଅଛି, କିନ୍ତୁ ହେୟାର ଛୋଟ ଥାଉ ହେୟାର ଲମ୍ବା ଥାଉ, ଟିକେ ଆପଣ ଚନ୍ଦା ହେଇଥାନ୍ତୁ ବା ବହୁତ କେଶ ଆପଣଙ୍କ ପାଖରେ ଅଛି ବୋଲି ଆପଣ ଗର୍ବ ଅନୁଭବ କରୁଥାନ୍ତୁ, କେଶ ଆମ ଶରୀରର ଗୋଟେ ଏମିତି ଅଙ୍ଗ ଯାହା ଆମକୁ ଅନେକ କ୍ଷେତ୍ରରେ ସାହାଯ୍ୟ କରେ, ସୁନ୍ଦର ଦେଖାଯିବାରେ, ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଥିବାରେ। ତେଣୁ କେଶର ଯତ୍ନ ବି ନିଅନ୍ତୁ, କେଶକୁ ହେଲ୍ଦି ରଖନ୍ତୁ, କାରଣ ଆଜିକାଲି ଯେମିତି ପରିସ୍ଥିତି ହେଲାଣି, ଆଶୀର୍ବାଦ ଦେବା ପାଇଁ ବି ଲୋକ ହୁଏତ ଗୋଟେ ଦିନ କହିବେ ତୁ ଯିଏ 100 ସାଲ ଅର୍ ସଲାମତ ରହେ ତବ ତକ୍ ତେରେ ବାଲ, କାରଣ ହେୟାର ଫଲ୍ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। ଏ ସମସ୍ୟାର ସମାଧାନ କ'ଣ ଆମକୁ ମେଡ଼ିକାଲ ଏକ୍ସପର୍ଟସ୍ ବି କହିସାରିଲେଣି, ବିୟୁଟି ଏକ୍ସପର୍ଟ ସୁକୃତି କହିସାରିଲେଣି, ସେସବୁ କଥାକୁ ଆପଣମାନେ ନୋଟ୍ ତ ନିଶ୍ଚୟ କରିଥିବେ, କିନ୍ତୁ ଖାଲି ଖାତା କଲମରେ ରହିଲେ ସେଇଟା ଆପଣଙ୍କ ପାଇଁ ସହାୟକ ହେବନି। ଯଦି ତାକୁ ଆପଣ ଇମ୍ପ୍ଲିମେଣ୍ଟ କରୁଛନ୍ତି, ନିଜ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ରେଗୁଲାରଲି ସେଲୁନ୍କୁ ଯାଇକି ଗୋଟେ ନୂଆ ହେୟାର କଟ୍, ନୂଆ ହେୟାର କଲର୍ କରିକି ନିଜ ପର୍ସନାଲିଟିକୁ କଲର୍ଫୁଲ୍ ଆଉ ସ୍ମାର୍ଟ ରଖୁଛନ୍ତି, ତାହେଲେ ଆପଣ ଉପଯୁକ୍ତ କେଶର ଯତ୍ନ ନେଉଛନ୍ତି ଆଉ କେଶର ଭାଲ୍ୟୁ ବୁଝୁଛନ୍ତି ବୋଲି ଜଣାପଡ଼ିବ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ 100% ଏନ୍ଜୟ କରନ୍ତୁ, ଯେଉଁଥିପାଇଁ ଆମର ଏଇ ଶୋ ଉଠ ଜାଗ ଓଡ଼ିଶା। ନେକ୍ସଟ ଏପିସୋଡ୍ରେ ଗୋଟେ ନୂଆ ଟପିକ୍ ଥିବ, ନୂଆ ଗେଷ୍ଟ ଥିବେ, ଆପଣ ମୁଁ ଚର୍ଚ୍ଚା କରିବା, କିଛି ସମସ୍ୟା ଥିବ ଯାହାର ସମାଧାନ ଖୋଜିବା। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶା ଠାରୁ ମୁଁ ନେଉଛି ବିଦାୟ, ନମସ୍କାର। ଉଠ ଜାଗ ଓଡ଼ିଶା।